ଦୋସ୍ତୁ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ସ ନାଇଡ଼ିଓ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1091 ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ଆପଣଙ୍କୁ ସେୟାର୍ କରିଯାଉଛୁ। ବର୍ତ୍ତମାନ ଆମେ ଆପଣଙ୍କୁ କହିବାକୁ ଚାହିଁବୁ, ହାଇସ୍କୁଲ ଟିଚର୍ ପ୍ରିଲିମ୍ ଏକ୍ଜାମ୍ March 10-13 ତାରିଖ ଭିତରେ ହେବାର ଅଛି ଏବଂ ଏଥିରେ 72,000 ଆପଣଙ୍କର ଆସ୍ପିରାଣ୍ଟ ଆପ୍ଲାଏ କରିଛନ୍ତି। ଏଇ 72,000 ଭିତରୁ କିଛି ମାନେ ଆପଣଙ୍କର ଷ୍ଟ୍ରାଟେଜିକାଲି ଆମେ ଡିସ୍କସନ୍ କରିବା। ଆସନ୍ତାକାଲି ମୁଁ ଗୋଟେ ଆପଣଙ୍କୁ ଭିଡ଼ିଓ ଆଣିବି, ଆପଣ ଦେଖିପାରିବେ। ଆଣ୍ଡ ଯେଉଁମାନେ ପ୍ରିଲିମ୍ ପ୍ରିପାରେସନ୍ ହେଉଛନ୍ତି ସେମାନେ ଆମ ସହ ଯୋଗାଯୋଗ କରିପାରିବେ ଫର୍ ଭେରି ୱେଲ୍ ମ୍ୟାନର୍ ଆଣ୍ଡ ସିକ୍ୱେନ୍ସ ୱାଇଜ୍ ପ୍ରସ୍ତୁତ ନୋଟ୍ସରେ, ଯେଉଁଥିରେକି ବହୁତ ସାରା ଇମ୍ପୋର୍ଟାଣ୍ଟ MCQ ଦିଆହେଇଛି ବେସିକ୍ ଆଣ୍ଡ ଦ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଣ୍ଡ ଆପଣଙ୍କର ନୋଟ୍ସ ବି ଭେରି ସିଷ୍ଟମିକ୍ ମ୍ୟାନର୍ ଆଣ୍ଡ ଆଇ ଥିଙ୍କ୍ ଆପଣଙ୍କର ପାଇଁ ହେଲ୍ପଫୁଲ୍ ହେବ। 199 ଗୋଟେ ବଡ଼ ଆମାଉଣ୍ଟ ନୁହେଁ, ତ ଆପଣ ହ୍ୱାଟ୍ସଅପ୍ କରିପାରିବେ ଆଣ୍ଡ ଆମେ ଆପଣଙ୍କୁ ଯୋଗାଇ ଦେବୁ। ଆଣ୍ଡ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଆଜି ଫାଷ୍ଟ ଅପଡ଼େଟ୍, କାଉନସିଲ୍ ଅଫ୍ ହାୟର୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ନୋଟିଫିକେସନ୍ ରହିଛି 19 January 2023 ସବୁ ଏକ୍ଜାମ୍ ସେଣ୍ଟର୍, ମାନେ ଏକ୍ଜାମ୍ ସେଣ୍ଟର୍ ଯେଉଁ ହେବ ତା'ର ହବ୍, ଯେଉଁ ଯେତିକ ହବ୍ର ଲିଷ୍ଟ ଆସିସାରିଛି, ଜିଲ୍ଲା ୱାଇଜ୍ ହବ୍ର ଲିଷ୍ଟ ଆସିଛି, ଆପଣ ସେଇଟା ଦେଖିପାରିବେ। ଆଣ୍ଡ କୋଶ୍ଚିନ୍ ପେପର୍ ଯେଉଁଠି ରଖାଯିବ, କାଉନସିଲ୍ ଅଫ୍ ହାୟର୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଆପଣଙ୍କର ଆସିଛି ସେଇଟା ପ୍ୟାକେଟ୍ ରହିବ ଆର୍ଟ୍ସ ସାଇନ୍ସ କମର୍ସର ଏକ୍ଜାମିନେସନ୍ ପାଇଁ। ଏ ପ୍ୟାକେଟ୍ରେ ଆପଣଙ୍କର ସବୁ ସେଣ୍ଟର୍କୁ ଡିସ୍ପାଚ୍ କରାଯିବ, ଏନେଇ ଚିଠି କରାହେଇଛି, ଆପଣ ଦେଖିନେବେ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିପାର୍ଟମେଣ୍ଟ ଅଫ୍ ୱାଟର୍ ରିସୋର୍ସ ଡିପାର୍ଟମେଣ୍ଟର ଚିଠି ରହିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍କୁ ଦିଆହେଇଛି କ୍ଲାରିଫିକେସନ୍ ଆଲାଉଇଂ ଦ କ୍ୟାଣ୍ଡିଡେଟ୍ସ ଫର୍ ବିଟେକ୍ ଇନ୍ ସିଭିଲ୍ ଇଞ୍ଜିନିୟରିଂ ଟୁ ପାର୍ଟିସିପେଟ୍ ଇନ୍ ଦ ରିକ୍ରୁଟମେଣ୍ଟ ପ୍ରୋସେସ୍ ଜୁନିୟର୍ ଟିଚର୍ ସିଭିଲ୍। ତ ନିଶ୍ଚିତ ଭାବରେ ଏଇଟା ଭଲ ପଦକ୍ଷେପ, ଏଇଟା ଆପଣଙ୍କର ଗୋଟେ କ୍ଲାରିଫିକେସନ୍ ଦିଆଗଲା ମାନେ ଡିପାର୍ଟମେଣ୍ଟ ପକ୍ଷରୁ। ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି ସୂଚନା ଲୋକସମ୍ପର୍କ ବିଭାଗ ଓଡ଼ିଶା 2023-24 ବର୍ଷର ଶିକ୍ଷାବର୍ଷର କ୍ୟାଲେଣ୍ଡର ପ୍ରସ୍ତୁତି ନିମନ୍ତେ ଏବଂ February 13 ଆରମ୍ଭ ହେବ ଛାତ୍ରଛାତ୍ରୀମାନଙ୍କ ରେଜିଷ୍ଟ୍ରେସନ। ଦେଖନ୍ତୁ, ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରତିବର୍ଷ ଭଳି ଶିକ୍ଷାବର୍ଷ 2023-24 କ୍ୟାଲେଣ୍ଡର ପ୍ରଚଳିତ ହୋଇଛି। ଏହି କ୍ୟାଲେଣ୍ଡର ଅନୁସାରେ ସ୍କୁଲ ରେଜିଷ୍ଟ୍ରେସନ୍ ଏବଂ ତଥ୍ୟ ସଂଶୋଧନ ପାଇଁ ସମୟସୀମା 2023 January 20 February 5 ଧାର୍ଯ୍ୟ କରାଯାଇଛି। ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ରେଜିଷ୍ଟ୍ରେସନ୍ ହୋଇଥିବା ସ୍କୁଲଗୁଡ଼ିକ February 10 ସୁଦ୍ଧା ଯାଞ୍ଚ କରାଯିବ ଏବଂ 13-16 February ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଛାତ୍ରଛାତ୍ରୀମାନଙ୍କ ରେଜିଷ୍ଟ୍ରେସନ୍ କରାଯିବ ଏବଂ ତା ସହିତ ବ୍ଲକ ଶିକ୍ଷାଧିକାରୀ March 20 ମଧ୍ୟରେ ଦରଖାସ୍ତ ଗ୍ରହଣ କରିବେ। March 23-24 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ଲେଟର ମାଧ୍ୟମରେ ଆବଣ୍ଟନ କରାଯିବ ପିଲାମାନଙ୍କୁ ସ୍କୁଲ, ଏବଂ ତା'ପରେ ଯେଉଁଟାକି ଆମେ କହୁଛେ 25% ଫ୍ରି ଏଜୁକେସନ୍ ଇନ୍ ପ୍ରାଇଭେଟ୍ ସେକ୍ଟର, ଓକେ, ତ ସେଇଟା ଦିଆଯିବ। ଆଣ୍ଡ ଶିକ୍ଷକ ଆଶାୟୀମାନଙ୍କର ଗୋଟେ ନିର୍ଭରଯୋଗ୍ୟ ଏବଂ ଆପଣଙ୍କର ସମସ୍ତଙ୍କର ପାଇଁ କାମ କରିବାକୁ ଆଗକୁ ଆସିଥିବା ମାନେ ଯେଉଁମାନେ ଅଛନ୍ତି ଆଶାୟୀ, ସେମାନଙ୍କ ଦ୍ୱାରା ଗଠିତ ସଂଘ ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ଆଶାୟୀ ସଂଘ ରହିଛି, ଯେଉଁଟାକି 19-1-2023 ଲେଟର ଆପଣ ଦେଖିପାରୁଛନ୍ତି। ଆଣ୍ଡ ଫାଷ୍ଟ ଲେଟର ରହିଛି 2023 ଏଠି 18-1-2023 ଡିଏଲ୍ଏଡ୍, ବିଏଡ୍ ତଥା ଓଟେଡ୍ ପାସ୍ କରିଥିବା ଓଡ଼ିଶାର ପ୍ରାରମ୍ଭିକ ବିଦ୍ୟାଳୟ ଏଲିମେଣ୍ଟାରୀ ଯେଉଁ ସ୍କୁଲ ଅଛି ତା'ର ଆପଣଙ୍କର ଆଶାୟୀମାନଙ୍କୁ ନେଇ ଅନଲାଇନ୍ ମିଟିଂ ହୋଇଥିଲା। ଏଥିରେ ଯେଉଁ ବହୁତ ଦିନ ହେଲା ବିଜ୍ଞପ୍ତି ପ୍ରକାଶ ହୋଇନାହିଁ, ଓଡ଼ିଶାରେ ଆପଣଙ୍କର ପିଲାମାନେ ଅପେକ୍ଷାରେ ଅଛନ୍ତି, ଏ ନେଇ ସେମାନେ ଭେଟିଛନ୍ତି ବିଭାଗୀୟ ଅଧିକାରୀଙ୍କୁ ଏବଂ ବିଗତ ଦିନରେ ଆପଣଙ୍କୁ ତଥ୍ୟ ବି ଦେଇଛନ୍ତି, ଆପଣଙ୍କର ଓଟେଡ୍ ରିଗାର୍ଡିଂ ସଠିକ୍ ତଥ୍ୟ ଦେଇଛନ୍ତି ଏବଂ ତା ସହିତ ଆପଣଙ୍କର OAVS ରିଗାର୍ଡିଂ ତଥ୍ୟ ଦେଇଛନ୍ତି, ଆପଣଙ୍କର JT ରିକ୍ରୁଟମେଣ୍ଟ ରିଗାର୍ଡିଂ ଅଫିସରମାନଙ୍କର ଆସ୍ୟୁରାନ୍ସ ଆପଣଙ୍କୁ ଜଣାଇଛନ୍ତି ଏବଂ ସବୁ ଷ୍ଟେଟମେଣ୍ଟ ଆପଣ ଦେଇଛନ୍ତି, ଅଫିସିଆଲ ଡାଟା ଦେଇଛନ୍ତି। ତ ବର୍ତ୍ତମାନ ସେମାନଙ୍କର ମାନେ ସମସ୍ତଙ୍କର ଯାହା ରହିଛି ମାନେ ଇଚ୍ଛା ଏବଂ ସମସ୍ତଙ୍କର ମତାମତ ଅନୁସାରେ କିଛି ନେତୃମଣ୍ଡଳୀ ଗଠନ କରିବା ନେତୃମଣ୍ଡଳୀ ବଡ଼ କଥା ନୁହେଁ, ଆପଣ ବି ଚାହିଁଲେ ନେତୃତ୍ୱ ନେଇପାରିବେ ଯଦି ସଂଗଠନ ଆଗକୁ ଆସିକି ଆପଣ ଯୋଗ ଦେବେ। ତ ଆପଣ ଦେଖୁଛନ୍ତି ଉପଦେଷ୍ଟା ମଣ୍ଡଳୀ କେଉଁମାନେ ଅଛନ୍ତି ତାଙ୍କ ନାଁ, ଏବଂ ସଭାପତି ଅଛନ୍ତି ବିପାଶା କଚ୍ଛ, ଆଣ୍ଡ ସମ୍ପାଦକ ସାଧାରଣ ସମ୍ପାଦକ ଅଛନ୍ତି ସନ୍ତୋଷ କୁମାର ସାହୁ, କୋଷାଧ୍ୟକ୍ଷ ଅଛନ୍ତି ସମୀର କୁମାର ଦେଠି। ତ ଆପଣ ଦେଖିପାରୁଛନ୍ତି ବିପାଶା କଚ୍ଛ ସଭାପତି, ଓଡ଼ିଶା ପ୍ରାରମ୍ଭିକ ବିଦ୍ୟାଳୟ ଆଶାୟୀ ସଂଘ,
ଏ ରହିଛି ଆପଣଙ୍କର ଲେଟର୍ ପ୍ୟାଡ୍ ଆଣ୍ଡ ଆପଣଙ୍କର ଅଫିସିଆଲ୍ ଏ ରହିଛି ତାଙ୍କର ମେଲ୍ ଆଇ ଡ଼ି। ଆପଣ ଯଦି କିଛି ଆପଣଙ୍କର କ୍ୱେରି ଥିବ, କିଛି ଆସିଷ୍ଟାନ୍ସ ଥିବ, ଆପଣ ଯୋଗାଇ ଦେଇପାରିବେ। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ଏ ସଂଘଟି ପିଲାମାନଙ୍କର ସ୍ୱାର୍ଥରେ, ପିଲାମାନଙ୍କ ପାଇଁ କାମ କରିବ। କୌଣସି ରାଜନୈତିକ କାର୍ଯ୍ୟକଳାପରେ ଆପଣଙ୍କ ବିଭିନ୍ନ ସଂଘମାନେ ଯେଭଳି ସମ୍ପୃକ୍ତ ରହୁଛନ୍ତି ସେଭଳି କରିବ ନାହିଁ। ଏବଂ ଇ ନାମଲେଖା ନିୟମ ଉଲ୍ଲଂଘନ 25 ଉଚ୍ଚଶିକ୍ଷାନୁଷ୍ଠାନକୁ କାରଣସା ନୋଟିସ୍ ଜାରି କରିଛି ସାମ୍ସ ଷ୍ଟୁଡେଣ୍ଟ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଆପଣଙ୍କର ଯେତେବେଳେ ଆଡ଼ମିସନ୍ କ୍ଲୋଜ୍ ହୋଇଗଲା, ସିଟ୍ ବଳୁଥିବା କାରଣରୁ ସେମାନେ ସ୍ପଟ୍ ଆଡ଼ମିସନ୍ ନେଇଗଲେ, ଯେଉଁଥିପାଇଁ କି ସମସ୍ୟା ସୃଷ୍ଟି ହୋଇଛି। ଦଶମ ସମେଟି ୱାନ୍ ଫଳ ପ୍ରକାଶ ପାଇଛି, 13,058 ଛାତ୍ରଛାତ୍ରୀ ବର୍ତ୍ତମାନ ଅନୁପସ୍ଥିତ ରହିଛନ୍ତି ଦଶମ ପରୀକ୍ଷାରେ। ବିଗତ ଦିନରେ ଯାହା ହେଇଥିଲା ଆଜି ବି ସେଇଆ ହେଉଛି, ଅର୍ଥାତ୍ ପିଲାମାନଙ୍କର କେବଳ ଲିଟ୍ରେସି ରେଟ୍ ବଢ଼ାଇବାକୁ ଆମେ ଚାହୁଁଛେ, ସମସ୍ତଙ୍କୁ ଏନରୋଲ୍ କରିବାକୁ ସ୍କୁଲରେ ଚାହୁଁଛେ, ଆମେ ଡ୍ରପ୍ ଆଉଟ୍ କମାଇବାକୁ ଚାହୁଁଛେ, ଜୋର ଜବରଦସ୍ତ ପିଲାଟିକୁ ଆଣୁଛେ, ବଟ୍ ପିଲାଟିର କନଫିଡେନ୍ସ ବିଲ୍ଡଅପ୍ ହେଇପାରୁନି, ସେ ପାସ୍ କରିପାରିବ, ଯେଉଁଥିପାଇଁ ସେ ଆସୁନି। ଆଣ୍ଡ 20ରୁ ଖାତା ଦେଖା ପାଇଁ, ଖାତା ଯାଞ୍ଚ ପାଇଁ ଆବେଦନ କରାଯିବ। ଏବଂ ଉଚ୍ଚଶିକ୍ଷା ମୁଖ୍ୟ ସଚିବଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି, 31 March ସୁଦ୍ଧା MBA ଚୂଡ଼ାନ୍ତ ଫଳ ପ୍ରକାଶ ପାଇଁ ନିର୍ଦ୍ଦେଶ। ଇଣ୍ଟରସିପ୍ ନ ସରିଲେ ନିଟ୍ରୁ ବଞ୍ଚିତ ହେବେ ଛାତ୍ରଛାତ୍ରୀ, ଏବଂ ଏଣିକି 3 March ସୁଦ୍ଧା ଡାକ୍ତରୀ ପରୀକ୍ଷା ଫଳ ପ୍ରକାଶ ପାଇବ। ମ୍ୟାଟ୍ରିକ୍ S1 ଫଳ ଯେଉଁ ପ୍ରକାଶ ପାଇଛି, ସେଠି ଷ୍ଟେଟ୍ ଅପନ୍ ସ୍କୁଲର ପାସ୍ ହାର ରହିଛି 71.83%। ସାମଗ୍ରିକ ରେଜଲ୍ଟ ଘୋଷଣା ହେବନି, ୱେବସାଇଟ୍ରେ ମାର୍କ ମିଳିବ। ଏବଂ S1, S2ର ବର୍ତ୍ତମାନ S1 ଫର୍ମ ପୂରଣ କରୁନଥିବା ଛାତ୍ରଛାତ୍ରୀ S2 ପରୀକ୍ଷା ଦେଇପାରିବେ ନାହିଁ, ଏହା ଗୋଟେ ବଡ଼ ନିଷ୍ପତ୍ତି। ଏବଂ ନାମଲେଖାରେ ସାମ୍ସର ନିୟମ ଉଲ୍ଲଂଘନ, ଆଉ 23 ଶିକ୍ଷା 25 ଦେଇଥିଲେ ଆଉଟ୍ ପେପର୍ରେ, ଆଜି ଦେଇଛି ଆଉଟ୍ ପେପର୍ରେ 23, ଆପଣ ଦେଖିପାରୁଛନ୍ତି, ଭ୍ୟାରି କରୁଛି, ବଟ୍ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ତ ହେଇଛି। ଏବଂ ନେକ୍ସଟ ରହିଛି 5 ଶ୍ରେଣୀ, 2 ଶ୍ରେଣୀ ଗୃହ, 2 ଶିକ୍ଷକ, ପାଠପଢ଼ା କେମିତି ହେବ? ବହୁତ ସମୟରେ ଆମେ ଶିକ୍ଷକଙ୍କ ଦୋଷ ଦେଉଛେ, ବାସ୍ତବରେ ସେତିକି ଭିତ୍ତିଭୂମି ନାହିଁ। ନେକ୍ସଟ ରହିଛି ଗରିବ ଆଦିବାସୀ ମାନେ ଲୋକମାନେ ବଞ୍ଚିତ ହେଉଛନ୍ତି, କିନ୍ତୁ ରାଜନୀତିରେ ଶିକ୍ଷକ ଶିକ୍ଷୟତ୍ରୀମାନେ କିଛି ଶିକ୍ଷକ ଶିକ୍ଷୟତ୍ରୀ ପ୍ରତ୍ୟେକ ସମ୍ପୃକ୍ତି ନେଇ ଆମେ ବିଗତ ଦିନେ ଚର୍ଚ୍ଚା କରିଆସିଛେ। ଏବଂ ଆଜି ଯେତେବେଳେ ସେମାନେ ଉପକୃତ ହେଉଛନ୍ତି ଆବାସ ଯୋଜନାରେ, ଆପଣମାନେ ସବୁ ଶିକ୍ଷକ ଶିକ୍ଷୟତ୍ରୀମାନଙ୍କ କଥା ଆମେ ସପୋର୍ଟ କରୁ, ବଟ୍ ଏଇଭଳି ଯେଉଁମାନେ କରୁଛନ୍ତି ସେମାନଙ୍କ ଏଗେନ୍ଷ୍ଟରେ ଆପଣ କମ୍ପ୍ଲେନ୍ କରିପାରିବେ, ସେମାନଙ୍କ ଚାକିରି ପ୍ରତି ବିପଦ ଅଛି ଏବଂ ତା ସହିତ ଘର ବି ମିଳିବ ନାହିଁ। ଏବଂ କୋଭିଡ୍ ସତ୍ତ୍ୱେ ସ୍କୁଲରେ ନାମଲେଖା ବଢ଼ିଛି, ଆପଣଙ୍କର ଅସର ରିପୋର୍ଟ 2022 ରିପୋର୍ଟ ଏହା କହୁଛି ଯେ କୋଭିଡ୍ ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ଅହେତୁ, ଏଇଟା ଆମେ ବହୁତ ଆଗରୁ କହୁଥିଲୁ ଯେ କୋଭିଡ୍ କାରଣରୁ ଏହି ଶିକ୍ଷାବର୍ଷରେ ପିଲାଙ୍କର ଆଟେଣ୍ଡାନ୍ସ ବଢ଼ିଛି, ପିଲାଙ୍କର ଏନରୋଲମେଣ୍ଟ ବଢ଼ିଛି ସରକାରୀ ସ୍କୁଲରେ, ଯେଉଁଥିପାଇଁ କି ଶିକ୍ଷକ ଆବଶ୍ୟକତା ବଢ଼ିଛି ଏବଂ ଶିକ୍ଷକ ପଦବୀ ସେଥିପାଇଁ ଖୁବ୍ ଶୀଘ୍ର ପୂରଣ ହେବା ବିଜ୍ଞପ୍ତି ଆସିବ। ବଜେଟ୍ ଫେବୃଆରୀ ବଜେଟ୍ ସରିଯାଏ, ବଜେଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ। ରାଜ୍ୟରେ ଆପଣଙ୍କ 99%ରୁ ଅଧିକ ପିଲା ସ୍କୁଲ ଯାଉଛନ୍ତି, ପ୍ରଥମ ଏଜୁକେସନ୍ ଫାଉଣ୍ଡର ସର୍ଭେ ରିପୋର୍ଟ ଏଥିରେ ପ୍ରକାଶ ପାଇଛି, ସ୍କୁଲ ଯାଉନଥିବା ବାଳିକାଙ୍କ ସଂଖ୍ୟା ହ୍ରାସ ପାଇଛି। ପିଜି ନାମଲେଖା ଅନିୟମିତତା ଅଭିଯୋଗ, 2 ବିଶ୍ୱବିଦ୍ୟାଳୟ 23 ଡିଗ୍ରୀ କଲେଜକୁ କାରଣସା ନୋଟିସ୍ ଜାରି କରାଯାଇଛି ଏବଂ ଦଶମ ସମେଟି ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁଟାକି 13,058 ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଛନ୍ତି। ଆଣ୍ଡ ଆପଣ ଦେଖିପାରୁଛନ୍ତି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ, ପ୍ରସ୍ତୁତ କର ବାର୍ଷିକ ଯୋଜନା, ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ବିକାଶ ଲାଗି ଆପଣଙ୍କର ଆହ୍ୱାନ ଦିଆଯାଇଛି ଶିକ୍ଷକମାନଙ୍କୁ। ତ ନେକ୍ସଟ ରହିଛି ଆଉ 6 ଉଚ୍ଚଶିକ୍ଷାନୁଷ୍ଠାନ କାରଣ ସମୟ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ, ଏବଂ ତାପରେ ବଢ଼ିପାରେ ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା ରାଜ୍ୟ ସରକାର 2 ବଢ଼େଇଛନ୍ତି, କେନ୍ଦ୍ର ସରକାର ଥରେ ବଢ଼େଇଛନ୍ତି, ବର୍ତ୍ତମାନ ଆଉ ଥରେ ବଢ଼ିପାରେ ଯାହା ବର୍ତ୍ତମାନ ସୂଚନା ରହିଛି। ତ ନିଶ୍ଚିତ ଭାବରେ ଦେଖିବାକୁ ପାଇବା କେତେ ପରସେଣ୍ଟ ବଢ଼ୁଛି, କ'ଣ ବଢ଼ୁଛି, 3% ବଢ଼ିବାକୁ ତ ଅଛି, ବଟ୍ ଦେଖିବା ଆପଣ ଲାଷ୍ଟ ମୋମେଣ୍ଟରେ କ'ଣ ବଢ଼ୁଛି, ବଟ୍ ଇଲେକ୍ସନ୍ ପୂର୍ବରୁ ତ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଆଉ ଥରେ ଡିଏ ଇନକ୍ରିଜ୍ କରିବ। ଆଣ୍ଡ ପ୍ରାରମ୍ଭିକ ପ୍ରାଥମିକ ସ୍କୁଲର ମୌଳିକ ସମସ୍ୟା ପ୍ରସଙ୍ଗରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ ଲାଗି ଆପଣ କୋର୍ଟ ମିତ୍ରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମଙ୍ଗଳବାର ଏଇଟା ଦାଖଲ କରାଯିବ। ତ ବହୁତ ସାରା ସ୍କୁଲ ଅଛି ସିଙ୍ଗଲ ସ୍କୁଲ, ଭିତ୍ତିଭୂମି ନାହିଁ, ଏ ସମ୍ବନ୍ଧରେ ଏ ରହିଛି ରିପୋର୍ଟଟି। ଏବଂ ନେକ୍ସଟ ରହିଛି ନୂଆ କ୍ୟାଲେଣ୍ଡର, ଆମେ ଦେଖୁଥିଲେ ଫେବୃଆରୀ 3 ରେଜିଷ୍ଟ୍ରେସନ ଆରମ୍ଭ। ଏବଂ ନେକ୍ସଟ ରହିଛି ଆପଣଙ୍କର ମେଡ଼ିକାଲ ଶିକ୍ଷକ କର୍ମଚାରୀଙ୍କ ପଦୋନ୍ନତିରେ ଅନିୟମିତତା ଅଭିଯୋଗ, ପ୍ରକାଶ ପାଉନି ଡିଫିସ୍ରେ ଉତ୍ତୀର୍ଣ୍ଣ କର୍ମଚାରୀଙ୍କର ତାଲିକା। ଏବଂ ନେକ୍ସଟ ରହିଛି TGT, ଯେଉଁମାନେ ଆପ୍ଲାଏ କରିଥିଲେ ନବୋଦୟ ବିଦ୍ୟାଳୟ ସମିତି TGT, ସେମାନଙ୍କର ଆସିସାରିଛି ବର୍ତ୍ତମାନ ହାଇସ୍କୁଲ ଆପଣ କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମ୍ ପାଇଁ ନୋଟିସ୍ ଆସିସାରିଛି ଏବଂ ଆଡ଼ମିଟ୍ କାର୍ଡ଼ ଆସିସାରିଛି, ଆପଣ ଡାଉନଲୋଡ଼ ବି କରିପାରିବେ ୱେବସାଇଟ୍ରେ। ଆଣ୍ଡ ନେକ୍ସଟ ଦେଖୁଛନ୍ତି ଅଭୟ ରହିଛନ୍ତି OSSCର ଆପଣଙ୍କର ଶପଥ ଦିବସରେ ସେ କହୁଛନ୍ତି ଯେ 19 January 1994 OSSC ସ୍ଥାପନ ହୋଇଥିଲା, ତ ଆଜିଠୁ ଆମକୁ 17 ଇୟର୍ସ ହୋଇଗଲା, ତ
ନିଶ୍ଚିତ ଭାବରେ ଆମେ ଯେଉଁମାନେ କାମ କରୁଛନ୍ତି ଓଏସିସ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସେଥିପାଇଁ ଆପଣଙ୍କର ଜନ୍ମଦିନ ବହୁତ ବହୁତ ଶୁଭେଚ୍ଛା ବି ଓଏସିସିକୁ ଆମେ ଜଣାଉଛୁ। ତା ସହିତ ଆମେ ଏଠି ଭିଡ଼ିଓ ଶେଷ କରିବୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପିଟେନ୍ସ ଦେଇପାରୁଛୁ ଆମେ ହେଲ୍ପଫୁଲ୍ ଏବଂ ଦେଖା ହେବାକୁ ଏଜୁକେସନ୍ ଗୁଡ଼ିକ ବି ଦିଆଯାଆନ୍ତୁ। ଧନ୍ୟବାଦ। ହଁ କେମିତି।